ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଳକା ଅରୁଆ ଭାତରେ ଆମେ କୁରକୁରେ ତିଆରି କରିବା। ଦେଖନ୍ତୁ, ତା ପାଇଁ କେବଳ ଅରୁଆ ଭାତ, ବଳିଥିବା ଅରୁଆ ଭାତ ଆଉ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ବତୁରାଇକି ରଖିଥିଲି। ତାକୁ ହିଁ କେବଳ ଗ୍ରାଇଣ୍ଡର ଦେଇକି, ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ତାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ, ମାନେ ବେଶୀ ପ୍ଲେନ୍ କରିବେନି, ଟିକେ ଦରଦରା ରହିବ। ଦେଖନ୍ତୁ, ଏଇଭଳିଆ ବାଟିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଟିକେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ସୋଢ଼ା ଦେବେ। ମାନେ କୁରକୁରେଟା ବଢ଼ିଆ କିସମିସ୍ ଲାଗିବା ପାଇଁ ଟିକେ ସୋଢ଼ାର ଆଡ଼୍ କରିବେ। ଆଡ଼୍ କରି ତାକୁ ବଢ଼ିଆ ସେ ଫେଣ୍ଟି ଦେବେ। ପୁରା ଗୋଳେଇକିନା ବଢ଼ିଆ ସେ ଫେଣ୍ଟି ଦେବେ। ଫେଣ୍ଟିକି ରଖିଲା ପରେ ଗୋଟେ ଏଇଭଳି ଟିଣ ଆପଣ ୟୁଜ୍ କରିବେ। ଟିଣ କି ଆପଣଙ୍କ ପଲିଥିନ୍, ଯଦି ବଡ଼ ପଲିଥିନ୍ ଥିବ, ତାକୁ ବି ୟୁଜ୍ କରିପାରିବେ। ତା ଦେହରେ ଏମିତି ବଢ଼ିଆ ସେ ତେଲ ଚାରିପଟେ ସ୍ପ୍ରେଡ଼୍ କରିଦେବେ, ତେଲ ଲଗେଇଦେବେ ବଢ଼ିଆ ସେ। ମୁଁ ଗୋଟେ ଜରି ସାହାଯ୍ୟରେ ସେ ଆଣଗୁରା ସବୁ ପଶେଇକି ଏମିତି ଆପଣ କୁରକୁରେ ସେପ୍ ଦେଇପାରିବେ କି ଯେମିତି ସେପ୍। କାରଣ ଶୀତ ଦିନ ଚାଲିଛି, ସେଥିପାଇଁ ମୁଁ ଟିକେ ପତଳା ପତଳା ତାର, କେମିତି ଟିକେ ଜଲ୍ଦି ଶୁଖିପାରିବ। ଦେଖନ୍ତୁ, ମୋର ଗୋଟେ ଟିଣ ପୁରା ଫୁଲ୍ ହେଇଗଲା। ଦେଖନ୍ତୁ, ଶୁଖି ସାରିଲା ପରେ ଏଇଭଳିଆ ଦେଖାଯାଉଛି। ତାକୁ ଆପଣ ତେଲ କଡ଼େଇ ଗରମ କରି ପକାଇଦେବେ। ଦେଖିବେ, କେତେ ସୁନ୍ଦର କୁରକୁରେ, ପୁରା ଭାତରେ ତିଆରି କୁରକୁରେ। କିଛି ବେଶୀ ସାମଗ୍ରୀ ୟୁଜ୍ ନ କରିକି ଆପଣ କେବଳ ଜିରା, ଶୁଖିଲା ଲଙ୍କା ଆଉ ଭାତରେ ଏଇଟା କରିପାରିବେ। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, କୁରକୁରେ ବି ବଢ଼ିଆ ଆସେ, ବଢ଼ିଆ ଲାଗେ। ଜୟ ଜଗନ୍ନାଥ।